ଯେ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। ଅନ୍ୟଠୁ ଛଡ଼େଇ ଆଣି ଯିଏ ଖାଏ, ପୁରେ ନାହିଁ ତାର ପେଟ। ବାଣ୍ଟି ଖାଏ ଯିଏ ଭୋକରେ ମରେନି, ସଦା ରହେ ସେ ସନ୍ତୁଷ୍ଟ। ଠକି ଦେଇ ଭାବୁଛ କି ଜିତିଗଲ ବୋଲି? ତୁମର ହିସାବ ମୁଁ ନୁହେଁ, ଭଗବାନ କରିବେ। ଖାଲି ଅପେକ୍ଷା କର, ସମୟ ତୁମର ବି ଆସିବ। ଯେଉଁ ଜାଗାରେ ସମ୍ମାନ ନାହିଁ ସେ ଜାଗାକୁ ଯିବା ହିଁ ଭୁଲ। ସେ କାହାର ଘର ହଉ ବା ହୃଦୟ। ଜୀବନ କହେ, ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।